ଜୀବନର ଅପରାହ୍ନରେ ପହଞ୍ଚିଲେଣି ଏହି ବୃଦ୍ଧ ଦମ୍ପତି। ଜୀବନରେ ଦୁଇ ମୁଠା ଖାଇ ବଞ୍ଚିବାକୁ କରିବାକୁ ପଡ଼ୁଛି ସଂଘର୍ଷ। ଗୋଟିଏ ବଖରା ଭଡ଼ାଘରେ ବିତୁଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ପରିଣତ ବୟସରେ ନଈ ନଈ ଘରର ସବୁ କାମ କରି ଶଯ୍ୟାଶାୟୀ ସ୍ୱାମୀଙ୍କ ସେବା କରିବାକୁ ପଡ଼ୁଛି ତାଙ୍କୁ। ଦିନ ଥିଲା ଜମି ବାଡ଼ି ଘର ସହ ଥିଲା ହସଖୁସିର ସଂସାର। ଦୁଇ ପୁଅ ଆଉ ଗୋଟେ ଝିଅକୁ ନେଇ ବେଶ ଖୁସିରେ କଟୁଥିଲା ଜୀବନ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। 20 ବର୍ଷ ବୟସରେ ରୋଗରେ ପଡ଼ି ଝିଅ ଚାଲିଗଲା ଆରପାରିକୁ। ସେବେଠାରୁ ଦୁଇ ପୁଅ ବାପା ସମ୍ପତ୍ତିକୁ ବିକି ବାଣ୍ଟି ବାପା ମାଆଙ୍କୁ ଏକା କରି ଛାଡ଼ି ଚାଲିଗଲେ। ଦୁଇ ପୁଅ ବିବାହ କରି ବାହାରେ ଭଡ଼ା ଘରେ ବେଶ ଖୁସିରେ ରହୁଛନ୍ତି। ଆଉ ଏପଟେ ବୃଦ୍ଧ ପିତାମାତା ଏବେ ଅବହେଳିତ ଅବସ୍ଥାରେ ଭଡ଼ା ଘରେ ରହୁଛନ୍ତି। ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ହୋଟେଲରେ କାମ କରି ଶଯ୍ୟାଶାୟୀ ବା ରୋଗୀ ସ୍ୱାମୀ ସହିତ ସଂସାର ବୋଝକୁ ମୁଣ୍ଡାଇ ଚାଲିଛନ୍ତି ତାଙ୍କ ସ୍ତ୍ରୀ। କରୋନା ପାଇଁ ଲକ୍ଡାଉନ୍ ଆଉ ସଟ୍ଡାଉନ୍ରେ ବନ୍ଦ ରହିଛି ହୋଟେଲ। ତେବେ ବୋଝ ଉପରେ ନଳିତା ବିଡ଼ା ହେଲା। ହୋଟେଲ ବନ୍ଦ ଆଉ ରୋଜଗାର ପାଇଁ ଘର ଘର ବୁଲି ବାସନ ମାଜି ବଞ୍ଚୁଛନ୍ତି ଏହି ଦମ୍ପତି। ମୁଁ ବହୁତ କଷ୍ଟରେ ଆଜ୍ଞା ଚଳୁଛି। ପର ଘରେ ଯାଇ କାମ କରୁଛି, ବାସନ ମାଜୁଛି, ବାସନ ମାଜିକିନା ସେ ଚଳୁଛି। ଏଇ ଲକ୍ଡାଉନ୍ ହେଲା ଦିନଠୁ ନହେଲେ ମୁଁ ହୋଟେଲରେ କାମ କରୁଥିଲି ଆଜ୍ଞା। ବହୁତ କଷ୍ଟ ନାଗ ଏଇ ଝିଅମାନେ ସବୁ ସାହାଯ୍ୟ କରୁଛନ୍ତି। ସ୍ୱପ୍ନ ଫାଉଣ୍ଡେସନ୍ ଯେ ଅଛନ୍ତି, ଗୋଟେ ଖାନାଘରେ ଅଛି, ଗୋଟେ ଅଛି ଦିଲ୍ଲୀରେ ଅଛି ଆଜ୍ଞା। ନାହିଁ ସେ ଆମକୁ ମୋଟେ ପଚାରୁନାହାନ୍ତି। ବଡ଼ କହିଲା କହିଲା କ'ଣଟା ଆମର କରିଦେବୁ କରିଦେ। କିଛି ସହାୟତା ମିଳିନି, ସରକାର ସହାୟତା କିଛି ମିଳିନି ଆମକୁ, କି ଭତ୍ତା ନାହିଁ, କି ରେସନ କାର୍ଡ ନାହିଁ, କି କିଛି ନାହିଁ। ପେଟ୍ରୋଲ କାଟିକିନା କରୁଛି, ଦିନେ ଉପାସ ରହୁଛି, ଦିନେ ଖାଇଲେ ଦିନେ ଉପାସ ରହୁଛୁ ଆମେ। ଝିଅଟି ମୋର ଇନ୍ଦିରା ଗାନ୍ଧୀ କଲେଜରେ BA ଫାଷ୍ଟ ଡିଭିଜନ ଏଜୁକେସନ ଅନୁସାରେ ପଢ଼ିଯାଇଥିଲା, କିନ୍ତୁ ତାର କିଡ଼ନୀ ଫେଲ୍ ହେଇଗଲା। ମୋ ଝିଅଟି କ'ଣ ଚାଲିଗଲା ସେଇଠୁ ମୋତେ ବିପତ୍ତି ପଡ଼ିଗଲା। ଏ ପିଲାମାନେ, ମୁଁ ଯେତେବେଳେ ପୁଟିପତି ଯାଇଥିଲି, ଏ ପିଲାମାନେ ମୋର ସର୍ବସ୍ୱ ଗଙ୍ଗରା ଲୁଟ୍ କରିକି ନେଇକି ଚାଲିଯାଇଛନ୍ତି। ଦୁଇ ପୁଅ ଯାକ ସବୁ ନେଇକି ମୋତେ ଦାଣ୍ଡରେ ଭିକାରୀ କରିଦେଇଛନ୍ତି। ଏଠୁଗଠି ବାତରେ ବେମାର ପଡ଼ିଲେଣି 4 ବର୍ଷ ହେଲାଣି। ମୋତେ କେହି ପଚାରନ୍ତି କିଏ ପର ଘରେ କଙ୍ଗରା ବୁଲ ଲାଗିକିରି ମୋତେ ପୋଷିବ। ମୁଁ ତା ଉପରେ ଭାରି ହେଇକିରି ରହିଥିଲି, କିନ୍ତୁ ଏଇ ଯେଉଁ ସ୍ୱପ୍ନ ଫାଉଣ୍ଡେସନ୍ର ଯେଉଁ ପିଲାମାନେ ସେଠି ଆସିବା ବାଦରେ ମୋର ଆଶା ସଞ୍ଚାର ହେଇଛି। ନା ମୋତେ କୌଣସି ପ୍ରକାର ସରକାରୀ ସାହାଯ୍ୟ ନାହିଁ। ପରିଣତ ବୟସରେ ଏହି ଦୁଇ ଜଣ ଏମିତି ଅଲଡ଼ା ହୋଇଯାଇଛନ୍ତି ସମାଜ ପାଇଁ। ନା ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛନ୍ତି ଆତ୍ମୀୟ ସ୍ୱଜନ, ନା ମିଳୁଛି ରାସନ, ନା ଅଛି ବାର୍ଦ୍ଧକ୍ୟ ଭତ୍ତା। ଏଠି ଗୋଟିଏ କଥା ଉଠୁଛି, ସରକାର ପୁରୁଣା ରାଜଧାନୀ କଟକଠାରୁ 20 କିଲୋମିଟର ଦୂରରେ ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ବାସ୍ତବରେ ଏହି ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚିଛି ଏମାନଙ୍କୁ ଦେଖିଲେ ଜାଣିପାରିବେ। ଏହି ଦମ୍ପତିଙ୍କ ପାଇଁ ସରକାର ବା ଜିଲ୍ଲା ପ୍ରଶାସନ କୌଣସି ସହାୟତା ନ କରିବାରୁ ଏବେ କଟକର ଗୋଟିଏ ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ସାହାଯ୍ୟର ହାତ ବଢ଼ାଇଛି ଏହି ବୃଦ୍ଧ ଦମ୍ପତିଙ୍କୁ। ମେଡିକାଲ ନେଇ ସୁଶୀଲ କାନ୍ତଙ୍କ ଚିକିତ୍ସାଠାରୁ ଆରମ୍ଭ କରି ଚଳିବା ପାଇଁ କିଛି ସଉଦାପତ୍ର, ହେଲେ ଦୁଃଖ ସରୁନି ରାଧାମଣିଙ୍କର। ଏବେ ଅପେକ୍ଷା ଏହି ବୃଦ୍ଧ ଦମ୍ପତିଙ୍କୁ କେବେ ମିଳୁଛି ସରକାରୀ ସହାୟତା। ଆମକୁ ଆମ ଫାଉଣ୍ଡେସନକୁ କଲ୍ ଆସିଥିଲା ଯେ ବହୁତ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତ ଆମ ତରଫରୁ ଆମେ ଆଣି ଦେଖିଲା ପରେ ବହୁତ ଅସୁବିଧାରେ ସେ ଅଛନ୍ତି। ସଉଦା ଆଣିକିନା ତାଙ୍କ ପାଖରେ ରାସନ ସଉଦା ଆଣି ପହଞ୍ଚିଥିଲୁ, ମେଡ଼ିକାଲ ବି ନେଇକି ଯାଇଥିଲୁ, ଟ୍ରିଟମେଣ୍ଟ ବି କରିଥିଲୁ, ମେଡ଼ିସିନ ଆଣି ବି ଦେଇଥିଲୁ, ଭତ୍ତା କାର୍ଡ଼ ରାସନ କାର୍ଡ଼ ଆପ୍ଲାଏ ବି କରିଥିଲୁ। ତ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ, ତାଙ୍କୁ ଖଣ୍ଡେ ବାସଗୃହ ଦିଅନ୍ତୁ ଆଉ ଯାହା ଆର୍ଥିକ ସହାୟତା ଦିଅନ୍ତୁ। ଆଶା ଥିଲା ଦୁଇ ପୁଅ ଘର ଚଳାଇବେ, ସେଇ ବୟସରେ ଦୁଇ ପୁଅ ହାତ ଛାଡ଼ି ଚାଲିଗଲେ, ଏବେ ଏକା ଅଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ଏମାନଙ୍କ ନିକଟରେ ପହଞ୍ଚି ପାରିନି କୌଣସି ଯୋଜନା। ଆଶା କରିବା ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ବୃଦ୍ଧ ଦମ୍ପତିକୁ କିଛି ସାହାଯ୍ୟରେ ହାତ ବଢ଼ାଇବେ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦର୍ଗ।